କୋଉଠି ଯାଇଛି ନାନା କୋଉଠି ଯାଇଛି କୋଉଠି ଯାଇଛି ଇକୁଲୁ ଝିଅ ତ ନାନୀ କୋଉଠି ଯାଇଛି ପୁଅ ତ ନନା କୋଉଠି ଯାଇଛି ଉକୁଲୁ ନନା କୋଉଠି ଯାଇଛି ଉକୁଲୁ ତୋ ନାଁ କଣ ଏଇ ତୋ ନାଁ କଣ ତୋ ନାଁ କଣ ନା ହରାନି ଝିଅ କୋଉଠି ଯାଇଛି ସବୁ ଉକୁଲୁ ହରାନି ଝିଅ କୋଉଠି ଯାଇଛି ଏଇ ତୋ ଜେଜେ ନା କଣ ଲୋ ସୁୟା ତୋ ଜେଜେମା ନା ଯାଇ ଯାଇଲ ତୋ ଛୁଆପା ନା ହେ ଛୁଆପା ନା କଣ ଆଉ ବାପା କୋଉଠି ଯାଇଛି ବେଗୁ ଆଉ ହଉଛି ଏଇ ତୋ ମା ନା କଣ କହିଲୁ ଇସ୍ ବବିତା ନାନୀ ନା ଲକ୍ଷ୍ମୀପ୍ରିୟା ନାନୀ ନା ଲକ୍ଷ୍ମୀପ୍ରିୟା ତୋ ନାନୀ ନା କଣ ଲୋ ଏଇ ତ ଏଇ ଅଖିଳା ତମ ଘର କୋଉଠି ତମ ଘର କୋଉଠି ଆଇ ତମ ଭାୟା ତମ ଜିଲ୍ଲା କହୁନୁ ତମ ଥାନା ହେ ତୁ କାହିଁ କହୁ ସେ କହିଦ ତମ ଥାନା ଆଉ ହଉଛି ତମ ପୋଷ୍ଟ ଅଫିସ କହିଦବ ସିଏ କହିଦେଲୁ ପୋଷ୍ଟ ଅଫିସ ମୋଲା କ୍ୟୁ ପୋଷ୍ଟ ଅଫିସ କୋଉଠି ପାଣି ଦେଉଛି ହେଇ ଗୋପାଳ ଜିଓ ସବୁ ତ ସୁଗ ନଡିଆ କଦଳୀ ଭୋଗ ତ ବଡ ମା କାଇଁ ହାତ ମାରିକ ହାତ ଏଇ ତ ବଡ ମା ନାନୀ କାଇଁ ଚୁଗୁ ଚୁଗୁ କାଇଁ ଆଉ ତ ଅଙ୍ଗୁ କାଇଁ ଅଙ୍ଗୁ ଦେଖା ତ ଅଙ୍ଗୁ କାଇଁ ସୁଗ କି କଥା